ৱে'লকম টু কে পি এছ ষ্টুটৰিয়াল ৰচনা জনসংখ্যা বিস্ফোৰণ আৰু তাৰ পাৰিণামকুমাৰী হিমাচল বিস্তৃত আম জন্মভূমি ভাৰত ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଏହା ଦ୍ୱିତୀୟ ବୃହତ୍ତମ ଦେଶ ଏହାର ଅବସ୍ଥିତି ଆୟତନ ବିଶାଳତା ତଥା ଲୋକସଂଖ୍ୟା ଦୃଷ୍ଟିରୁ ଏହାକୁ ଉପମହାଦେଶ କୁହାଯାଇଥାଏ ଏହି ଦେଶରେ ବିଭିନ୍ନ ଧର୍ମର ବିଭିନ୍ନ ଜାତିର ବିଭିନ୍ନ ବର୍ଣ୍ଣର ଓ ବିଭିନ୍ନ ସମ୍ପ୍ରଦାୟର ଲୋକେ ବାସ କରନ୍ତି ତେଣୁ ଏତେ ବିଭିନ୍ନତା ମଧ୍ୟରେ ପ୍ରତିଷ୍ଠିତ ବିଶାଳ ଭାରତବର୍ଷରେ ଅନେକ ସମସ୍ୟା ରହିବା ସ୍ୱାଭାବିକ ଯେଉଁ କେତେଗୁଡ଼ିଏ ସମସ୍ୟା ଭାରତର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରୁଛି ସେମାନଙ୍କ ମଧ୍ୟରେ ଜନସଂଖ୍ୟା ବିସ୍ଫୋରଣ ଅନ୍ୟତମ ଭାରତର ଆୟତନ ସମଗ୍ର ପୃଥିବୀ ଆୟତନର ପ୍ରାୟ ଶତକଡ଼ା ଦୁଇ ଦଶମିକ ଚାରି ଭାଗ ହୋଇଥିବା ବେଳେ ଏହା ଲୋକସଂଖ୍ୟା ପୃଥିବୀର ଲୋକସଂଖ୍ୟାର ଶତକଡ଼ା ପନ୍ଦର ଭାଗ ଭୂ ସମ୍ବଳ ତୁଳନାରେ ଏହା ମାନବ ସମ୍ବଳ ଯଥେଷ୍ଟ ଅଧିକ ଉଣେଇଶହ ଏକାବନ ମସିହାରେ ଏହାର ଜନସଂଖ୍ୟା ଥିଲା ଛତିଶ କୋଟି ଦୁଇହଜାର ଏଗାର ମସିହାରେ ଏହାର ଜନସଂଖ୍ୟା ଶହେ ପଚିଶ କୋଟିରେ ପହଞ୍ଚିଛି ତେଣୁ ଭାରତର ଜନସଂଖ୍ୟା ଏକ ଉଦ୍ବେଗଜନକ ଅବସ୍ଥାରେ ଆସି ପହଞ୍ଚିଛି ଏହି ହାରରେ ଜନସଂଖ୍ୟା ବଢ଼ି ଚାଲିଲେ ଦୁଇହଜାର ପଚାଶ ମସିହା ବେଳକୁ ଭାରତ ପୃଥିବୀରେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହେବ ଏହି ବୃଦ୍ଧିକୁ ଜନସଂଖ୍ୟା ବିସ୍ଫୋରଣ ବୋଲି କୁହାଯାଏ ପୁଅଟିଏ ହେଲେ ବଂଶରକ୍ଷା ହେବ ଓ ପୁଅଟିଏ ସପ୍ତ ନରକରୁ ଉଦ୍ଧାର କରିବ ଏହି ବିଶ୍ୱାସରେ ପୁଅଟିଏ ପାଇବା ଆଶାରେ ଝିଅ ପରେ ଝିଅ ଜନ୍ମ ଦେଇ ପିଲା ସଂଖ୍ୟା ବଢ଼ାଇ ଚାଲିଛନ୍ତି ପୁଣି ଭାରତୀୟମାନେ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ସନ୍ତାନ ସୃଷ୍ଟିକୁ ଈଶ୍ୱରଙ୍କ ବରଦାନ ରୂପେ ଗ୍ରହଣ କରିଥାନ୍ତି ଏକାଧିକ ବିବାହ ତଥା ସାର୍ବଜନୀନ ବିବାହ ଏବଂ କମ୍ ବୟସରେ ବିବାହ ଜନସଂଖ୍ୟା ବୃଦ୍ଧିର କାରଣ ହୁଏ ଦରିଦ୍ର ଲୋକେ ଅଧିକ ରୋଜଗାର ଆଶାରେ ଅଧିକ ପିଲା ଜନ୍ମ ଦେଇଥାନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପରିବାର ନିୟନ୍ତ୍ରଣକୁ ବିରୋଧ କରନ୍ତି ପୁଣି ଧର୍ମ ନଷ୍ଟ ଭୟରେ କିଛି ଲୋକ ଅବାଞ୍ଚିତ ଗର୍ବ ନଷ୍ଟ କରିବାକୁ ରାଜି ହୁଅନ୍ତି ନାହିଁ ଚିକିତ୍ସା ବିଜ୍ଞାନର ଉନ୍ନତି ହେତୁ ଜନ୍ମହାର ବୃଦ୍ଧି ପାଉଥିବା ବେଳେ ମୃତ୍ୟୁହାର କମିଯାଉଥିବାରୁ ଏହା ଜନସଂଖ୍ୟା ବୃଦ୍ଧିର ସହାୟକ ହୋଇଛି ଜନସଂଖ୍ୟା ବୃଦ୍ଧି ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ଜନସଂଖ୍ୟା ଦ୍ରୁତ ଅଭିବୃଦ୍ଧି ଆମ ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରତିହିତ କରେ ସମାଜରେ ଖାଦ୍ୟ ବସ୍ତ୍ର ଓ ବାସଗୃହର ଉତ୍କଟ ସମସ୍ୟା ସୃଷ୍ଟି ହୁଏ ସବୁ ଲୋକଙ୍କୁ ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ସେବା ଯୋଗାଇବା କଷ୍ଟକର ହୁଏ ଜନସଂଖ୍ୟା ଉତ୍କଟ ବେକାରୀ ସମସ୍ୟା ସୃଷ୍ଟି କରେ ପାରିବାରିକ କ୍ଷେତ୍ରରେ ଅଭାବ ଓ ଅନାଟନ ଦେଖାଦିଏ ସମାଜରେ ଦେଖାଦିଏ ଦଙ୍ଗା ଗଣ୍ଡଗୋଳ ଓ ମାଡ଼ପିଟ ସାମାଜିକ ଶାନ୍ତିଶୃଙ୍ଖଳା ବ୍ୟାହତ ହୁଏ ଆବର୍ଜନାର ପରିମାଣ ବୃଦ୍ଧି ଦ୍ୱାରା ପରିବେଶ ଦୂଷିତ ହୁଏ ଫଳରେ ରୋଗ ବ୍ୟାଧି ବୃଦ୍ଧି ପାଏ ସମସ୍ତଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରିହୁଏ ନାହିଁ জনসংখ্যাৰে এই উদ্বেগজনক বুদ্ধি নিণ কৰিব সৰ্বপ্ৰথম আৱশ্যকতা এই প্ৰথমে জনসচেতনতা সৃষ্টি কৰাশ্যক চলচ্চিত্ৰ দূৰদৰ্শন বেতাৰ যাত্ৰা অভিনয় পত্ৰপত্ৰিকা মাধ্যমেৰে লোকমান এই দিগৰে প্ৰেৰণা দিয়া যোৱা আৱশ্যক ছটাৰ সুখী পাৰিবাৰ আমি দুই আমাৰ এক প্রভৃতি স্লোগান জরিয়ায় জনসংখ্যা নিয়ন্ত্রণ পরে উদ্যম করা দুইটি সন্তান পিতামাতা মাতা জন্ম নি অস্ত্রোপচার কে সে গ্রীন কার্ড দিয়া যা দ্বারা সেম চাকি পিলা মান শিক্ষা ও নামলেখা উপরে সুবিধা মিপারুচি এ ব্যতীত স্কুল কলেজে ছাত্রছাত্রী এ সংক্রান্তীয় প্রবন্ধ ও বক্তৃতা প্রতিযোগিতা গলে। ଏ କାର୍ଯ୍ୟକ୍ରମର କିଛିଟା ସୁଫଳ ମିଳିପାରିବ ଏକାଧିକ ସନ୍ତାନକୁ ଜନ୍ମ ଦେଇ ସେମାନଙ୍କୁ ଅଯତ୍ନ ଅଶିକ୍ଷା ଅଜ୍ଞାନତା ବିଭୁକ୍ଷା ଓ ଅବହେଳା ମଧ୍ୟରେ ବୁଡ଼ାଇ ରଖିବା ଅପେକ୍ଷା ଗୋଟିଏ ବା ଦୁଇଟି ପିଲା ଜନ୍ମ କରି ସେମାନଙ୍କୁ ଉପଯୁକ୍ତ ଲାଳନପାଳନ କରିବା ବାସ୍ତବରେ ଶ୍ରେୟସ୍କର ଛୋଟ ପରିବାର ଉପାଦେୟତା ସମସ୍ତେ ହୃଦୟଙ୍ଗମ କରିବା ଆବଶ୍ୟକ ଏ ଦିଗରେ ଲୋକେ ସଚେତନ ନ ହେଲେ କେବଳ ସରକାରୀ ଆଇନ ଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍